ରାଜଯୋଗରେ ଆଜି ଦେଖନ୍ତୁ ସୋନା ଦେଖୁଛି ତା ନିଜକୁ ଦର୍ପଣରେ ଆଉ କହୁଛି ମୁଁ ଆଜି ବୁଝିପାରିଲି ମୋ ନା ସୋନା କାହିଁକି, ମୋ ନା ସୋନା ମୋ ଫେଭରେଟ୍ ସୋନା। ଠିକ୍ ସେଇ ସମୟରେ ଦିଆ ଆସିଯାଇଛି ଆଉ କହୁଛି କି ମୋ ରୁମ୍ଟା ତ ବହୁତ ମଇଳା ହେଇଛି, ଆଉ ଘରେ କେହି ଚାକର ବି ନାହାନ୍ତି ଘର ସଫା କରିବା ପାଇଁ, ଆଉ ମୋର ତ ଘରକୁ ବି ଯିବାର ଥିଲା, ସେଇଟା ତ କ୍ୟାନ୍ସେଲ୍ ହେଇଗଲା। ଏବେ କ'ଣ କରିବା, ରୁମ୍ ତ ସଫା କରିବାକୁ ପଡ଼ିବ। ଆଉ ତମେ ତ ହଁ ତମର ମାଆ ତ ସୋନା କହୁଛି ସେମିତି, ତମର ମାଆ ତ କହିଥିଲେ ଆସୁଥିଲେ ଆଗରୁ ତ ସେ ସଫା କରିଦେଉଥିଲେ, ଏବେ ତ କେହି ନାହାନ୍ତି, କିଏ ସଫା କରିବ? ତ ଦିଆ କହୁଛି ତମେ କହିଥିଲ କି ମୁଁ ଯଦି ସବୁ ରୋଷେଇ କରିଦେବି ତାହେଲେ ତମେ ସବୁ ସଫା କରିବ, ତ ଏବେ ତମେ ସବୁ କରିଦିଅ। ତ ସୋନା କହୁଛି ଆଚ୍ଛା ମୁଁ ଏମିତି କହିଥିଲି, ହଁ ତମେ କହିଥିଲ। ତ ତାପରେ ସୋନା କହୁଛି କି ମୋତେ ତ ଆସେନି ସଫା କରିବାର, ଏବେ ମୁଁ କ'ଣ କରିବି? ତ ଦିଆ କହୁଛି କି ଚାଲ ତମକୁ ଆସେନି ତ ମୁଁ ଶିଖାଇ ଦେଉଛି, ତ ମୋବାଇଲରେ ଶିଖାଇ ଦେଇଛି। ତାପରେ କହୁଛି ମୋତେ ଝାଡ଼ୁ ପୋଛା କେଉଁଠି ଅଛି ମୁଁ ତ ଜାଣିନି, ତ ଝାଡ଼ୁ ଆଣିକି ତାକୁ ଦେଇଛି। ଆଉ କହୁଛି କି ଚାଲ ତମେ ସଫା କରିଦିଅ ମୋ ରୁମ୍ଟା, ଆଉ ତାପରେ ମୁଁ ସେ ରୁମ୍ରେ ରହିବି ନା। ହଁ ମୁଁ କରିବି ଏମିତି କହୁଛି ସୋନା, ଆଉ ତାକୁ ଦେଖୁଛି। ତାହେଲେ କହୁଛି ଠିକ୍ ଅଛି ତମେ ସଫା କର ମୁଁ ଆସୁଛି କହିକି ଦିଆ ସେଇଠି ଚାଲିଯାଇଛି, ଆଉ ସୋନା ତାକୁ ଦେଖୁଛି।